ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ଆଳୁ ବେସର। ଏହା ରୁଟି ସହିତ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ ଏବଂ ଆପଣ ଏହା ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠାରେ କିଛି ସୋୟାବିନ୍କୁ ମୁଁ ଗରମ ପାଣିରେ ବୁଡ଼େଇ ଚିପୁଡ଼ି ରଖିନେଇଛି। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବାଦାମ, ଜିରା ଏବଂ ଲଙ୍କାକୁ ପେଷ୍ଟ କରିନେଇଛି। ମସଲା ଧୁଆ ପାଣି ଅଟେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ହଳଦୀ, କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ବେସନ। ପ୍ରଥମେ ଆମେ ସୋୟାବିନରେ ଏସବୁ ମସଲା, ଟମାଟୋ ପ୍ୟୁରି ଏବଂ ବାଦାମ ମସଲାକୁ ପକାଇ କିଛି କିଛି ପାଣି ଦେଇ ତାକୁ ଭଲ ଭାବେ ଗୋଳାଇ ରଖିନେବା। ଗୋଟିଏ ଆଳୁକୁ ମୁଁ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଏବେ ମୁଁ ତେଲରେ ଭାଜିବି କିଛି ସମୟ। ମନେ ରଖନ୍ତୁ, ମୁଁ ଏଠାରେ ସୋରିଷ ତେଲ ନେଇଛି। ଆପଣଙ୍କୁ ଯେଉଁ ତେଲ ପସନ୍ଦ, ଆପଣ ସେଇ ତେଲରେ ରୋଷେଇ କରିପାରିବେ। ମୁଁ ଏହାକୁ ଭଲ ଭାବେ ଭାଜି ନେବି ଏବଂ ସିଝିବା ପାଇଁ ତାକୁ ମୁଁ ଏବେ ଘୋଡ଼ାଇ ଦେବି। କିଛି ସମୟ ପରେ ମୁଁ ଚେକ୍ କରିବି ଆଳୁ ସିଝିଲାଣି କି ନାହିଁ। ଏଠାରେ ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ହୋଇଯାଇଛି ଏବଂ ଗୋଟେ ପାଖ ଲାଲ ହୋଇଯାଇଛି। ଏହା ସିଝି ନାହିଁ, ତେଣୁ ମୁଁ ଏହାକୁ ଆଉ କିଛି ସମୟ ଘୋଡ଼ାଇ ଦେବି। ଏବେ ଦେଖିବା ଏହା ସିଝିଲାଣି କି ନାହିଁ। ଦେଖନ୍ତୁ, ଏହା ଭଲ ଭାବେ ଭାଜି ହୋଇଯାଇଛି ଏବଂ ସିଝି ବି ମଧ୍ୟ ଯାଇଛି। ତେଣୁ ଏବେ ଆମେ ଗୋଳାଇ ରଖିଥିବା ସୋୟାବିନ୍କୁ ଏଥିରେ ପକାଇ ଦେବା ଏବଂ ହାଇ ଫ୍ଲେମ୍ରେ କିଛି ସମୟ ଏହାକୁ ଭଲ ଭାବେ ଭାଜିବା। ଭଲ ଭାବେ ଭାଜି ହୋଇଗଲା ପରେ ଗ୍ୟାସ୍କୁ ସିମ୍ କରିଦେଇ 5-10 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ଦେବା। 5 ମିନିଟ୍ ହୋଇସାରିଛି। ଏବେ ଆମେ ଚେକ୍ କରିବା ରେସିପିଟି କିପରି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଛି। ଏହାକୁ ରୁଟି ସହିତ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଘରେ ତିଆରି କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କିପରି ଲାଗିଲା।